ଆସ ମୁଁ ସବୁ ସାଙ୍ଗ ହେଇକି ଆସ। ଏଇଟା କଣ ଏଇଟା କଣ ଏବେ ମୋ ଘରେ କାହାକୁ ନ କହିକି ମୁଁ ଆଇଛି ଏଥର। ଦେଖନ୍ତୁ ବନ୍ଧ କେମିତି ଆମ ସୁନସାନ ନିକଟ ଆମ ଜଙ୍ଗଲ ଆଉ ଅଧା ବାଟ ଆଉ କିଛି ବାଟ ଗଲେ ଜଙ୍ଗଲ ଆସିବ। ଆମର ଏଠି ଲୋକ ପୋଡ଼ାପୋଡ଼ି ହୁଅନ୍ତି। ଏବେ ମୁଁ ଗାଧୋଇ ଯାଉଛି, ଆମେ 2 ଜଣ ଯାଉଛୁ, ମୋ ସାଙ୍ଗଟିରେ ମୋର ଯାଉଛୁ। ମୋ ସାଙ୍ଗଟି କ୍ୟାମେରା ଧରେ, ମୁଁ କରିବି ଭିଡ଼ିଓ। ଆମେ କାହାକୁ ଅଧିକ କେଉଁ ପିଲାକୁ ନେଇକି ଯାଉନୁ, ଆମେ ଏକୁଟିଆ ଯାଉଛୁ। ଫାର୍ଷ୍ଟ ଟାଇମ୍ ମୋର ଏଇଟା ପୋଷ୍ଟ ଭିଡ଼ିଓ ହେବ। ଭିଡ଼ିଓଟା ଲାଷ୍ଟ ମଧ୍ୟ ଦେଖନ୍ତୁ, ଦେଖିପାରିବେ ସବୁ ଭିଡ଼ିଓ ମାଧ୍ୟମରେ। କିଛି ଏଡ଼ିଟିଂ ନାହିଁ, କିଛି ନାହିଁ। କ୍ୟାମେରାଟା ସାଙ୍ଗ ଇଆଡ଼େ ବୁଲେଇବୁ, ଦେଖିପାରୁଥିବେ। କେହି ଜଙ୍ଗଲ ନାହାନ୍ତି, ଖାଲି ଏକ ରାସ୍ତା ଏକ ଲୋକରେ ଆସୁଛନ୍ତି। ଆମେ ଏଥର ବନ୍ଧରେ ଏକୁଟିଆ ଯାଉଛୁ, କେହି ବି ଯାଆନ୍ତି। ରାତି ଏଇନା ହେବ 6ଟା 8:30 ଖଣ୍ଡେ ହେବ। ଦେଖିପାରୁଥିବେ ଇଆଡ଼େ ମାରି ଆଗକୁ ମାରି ଦେଖିବେ ଆମେ ଏବେ ଯାଉଛୁ। ଏଇଟା ବନ୍ଧ, ଏଇଟା ଆମର ଏଇ ଆଗରେ ଆମର ଆଉ କିଛି ସମୟ ଆଗକୁ ଗଲେ ଆମର ଆସିବ ମଶାଣି ଆସିବ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ଆମ ରୋଡ଼ ଏକ ଲୋକ ନେଇ ପୋଡ଼ାଉଛନ୍ତି। ଲୋକ କହୁଛନ୍ତି ହେଲା ଏଠି କ'ଣ ଭୂତ ବାହାରୁଛି ରାତିରେ ଗଲେ। ଏଇଟା ହେଇ ଗାଇସ୍, ୱେଲକମ୍ ଟୁ ବ୍ୟାକ୍ ମାଇ ଚ୍ୟାନେଲ୍। ଗୋଟେ ଭୟଙ୍କର ଭିଡ଼ିଓ ହେବା ଯାଉଛି ଆମ ଗାଁ ମଶାଣିରେ। ଆଜି ମୁଁ ଯେଉଁ ଲାଇଭ୍ରେ ଫାର୍ଷ୍ଟ ଟାଇମ୍ ରୋଷ୍ଟ ଭିଡ଼ିଓ କରୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଏଡ଼ିଟିଂ ନାହିଁ। ଯାହା ହେବ ତମ କ୍ୟାମେରା ଆଗରେ ଦେଖିବେ। ଭିଡ଼ିଓ ଲାଷ୍ଟ ଆମେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଏଇଠି ଆମର ପୋଡ଼ା ହୁଏ। ଏଇଠି ଆମର ଏଇଠି କିଛି ହବନି, ତୁ କିଛି ହବନି ହେଲା, ତୁ ଆସ ମୋ ସାଙ୍ଗରେ। ତ ଡର ଲାଗିଲାଣି, ଭୟଙ୍କର ଭାଇ। ଦେଖିବାରେ ଯାହା ହବ ଏ ଭିଡ଼ିଓ ମାଧ୍ୟମରେ। ନାଇଁ ସାଜୁ ନା, ତୁ ପାଖେଇ ଦେଖିପାରୁଥିବେ। ଏଇଠି ଲୋକ ପଡ଼ାନ୍ତି ଆମର। ଆସ ମୁଁ ସବୁ ସାଙ୍ଗ ହେଇକି ଆସ। ଏଇଟା ମତେ ଖେଳୁଛି କିରେ। ହେଇଆଡ଼େ ଗଲା।
ଦେଖିପାରୁଥିବେ ମାସାଣିରେ ଫାଷ୍ଟ ଟାଇମ୍ ଗୋଷ୍ଠୀ ଗୁଡ଼ା କରୁଛି। ଦେଖିପାରୁଥିବେ ଏଇଟା ଆମର ମନ୍ଦିରଟା, ଏଇଟା ମନ୍ଦିର, ଏଇଟା ଏଠି ଆମର ନଦୀଟା, ଏଇଠି ଆମର ଏଇଟା ମଶାଣି ପଦା, ଏଇଠି ଆମର ଲୋକ ପୋଡ଼ା ହୁଅନ୍ତି। ଓ ଭାଇ ଦେଖିପାରୁଥିବ ଏଇଠି କ'ଣ ଧଳାଟେ, ଏଇଟା ମନ୍ଦିର, ଏଇଟା ଆମର ଧଳାଟେ ଦେଖାଯାଉଛି। ଏଇଟା କ'ଣ